ଆପଣଙ୍କର ପିଲା ଏୟା ହବ ଏଇ ଅଭିଶାପ ଦଉଛନ୍ତି ତ ଆମ ମାନଙ୍କୁ କଣ ଲାଗୁଛି ସେଠି ଯେ କାଳେ ମୋ ସ୍ୱାମୀ ମରିଯିବ କି କାଳେ ମୋ ପିଲାର କଣ ହେଇଯିବ କି କହିଲେ ଟିକେ ସେ କଥା। ମୁଁ ଆସିଥିଲି କାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ କରିକି ସାମ୍ନାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି ସେତେବେଳେ ସାଧାରଣତଃ ଭାବେ ଭଗବାନଙ୍କୁ ଦେଖିଲେ ଦର୍ଶକ ମାନେ ଭକ୍ତଙ୍କର ଆଖିରୁ ଲୁହ ଆସିଯାଏ, ମାନେ ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ମାନେ ଆମର ତ ଭାଷା ନାହିଁ। ସି ତା ଭିତରେ ମୁଁ ସେଠୁ ତୁଳସୀ ଟିକିଏ ମାଗିଲି, ନନା ମୋତେ ଟିକିଏ ତୁଳସୀ ଦେବେ କି, ସିଏ ସେଠୁ ଶୁଣିଲେନି, ଦୁଇଥର ତିନିଥର ମାଗିଲି, ଲାଷ୍ଟରେ ବାଧ୍ୟ ହେଇକି ମୁଁ ମୋର ସେଠୁ ତୁଳସୀ ଯେଉଁ ଥୁଆ ହେଇଛି ଧରିକି ଆସିଲା ପରେ ସେ ମୋତେ ଖରାପ ଲାଙ୍ଗୁଏଜ୍ରେ ବ୍ୟବହାର କଲେ, ଯେଉଁଟାକି ମୁଁ କହିବାକୁ ବି ଚାହୁଁନି। ସେ କହିଲେ ଆପଣଙ୍କ ପାଖରେ ପଇସା ନାହିଁ ତାହେଲେ ଆପଣ ଠାକୁରଙ୍କୁ ଦର୍ଶନ କ'ଣ ପାଇଁ କରୁଛନ୍ତି, ତ ଭକ୍ତ ଗୋଟେ ଆସୁଛି ଭକ୍ତ ପାଇଁ ତ ମାନେ ବସିଛନ୍ତି ଭଗବାନ, ତ ଯଦି ଆମେ ଭକ୍ତ ହିସାବରେ ଆସିଲୁ ଆମେ ତୁଳସୀ ଗୋଟେ ନେଇକି କ'ଣ ଏତେ ବଡ଼ ପାପ କଲୁ, ତା ମାନେ ଏଇଟା ମାନେ ପ୍ରଶାସନର ତ ଦୋଷ ଦୋଷ ନାହିଁ, ଦୋଷ ହେଲା ସେଇ ସେବାୟତମାନଙ୍କର, ସେବାୟତ ଯିଏ ଯାହାର ରହିଛି ତୁମକୁ ଗୋଟେ ସେବା କରିବା ପାଇଁ ଭଗବାନଙ୍କର ଦିଆହେଇଛି, ତୁମେ ଭକ୍ତମାନେ କେମିତି ସୁରକ୍ଷିତ ଭାବେ ଆସିବେ, ଭକ୍ତମାନଙ୍କର କ'ଣ ଆବଶ୍ୟକତା ରହିଛି ସେବାୟତମାନେ ସେଇଟା ଜାଣିବା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଆମକୁ ଖରାପ ଭାବରେ ଖରାପ ଲାଙ୍ଗୁଏଜ୍, ଆମେ ବି ତ ସେଇ ସଭ୍ୟ ଶୁଣୀ ଆମେ ବି ଜାଣିଛୁ ଯେ ଆମେମାନେ ଅନ୍ୟ ଲୋକମାନଙ୍କୁ ଯେମିତି ବ୍ୟବହାର ଦେଖାଉଛୁ, ମାନେ ଭକ୍ତମାନଙ୍କୁ ବି ପ୍ରତ୍ୟେକ ସେବାୟତମାନେ ସେଇଭଳି ଭାବ ଯଦି ଦେଖାନ୍ତେ ଭାବ ତାହେଲେ ସମସ୍ତେ ସୁରକ୍ଷିତ ଭାବେ ଖୁସିରେ ରୁହନ୍ତି। ମିଛରେ ଲୋକଙ୍କୁ ଆରାମସେ କ'ଣ କରୁଛନ୍ତି କହିଲେ ମୁଣ୍ଡରେ ବାନାଟା ଲଗାଇ ଦେଉଛନ୍ତି, ଦିଅ 500 ଟଙ୍କା ଦିଅ, ଯଦି ନଦେବ ତାହେଲେ ଆପଣଙ୍କର ସ୍ୱାମୀ ମରିଯିବ, ଆପଣଙ୍କର ପିଲା ଏୟା ହବ ଏଇ ଅଭିଶାପ ଦେଉଛନ୍ତି, ତ ଆମମାନଙ୍କୁ କ'ଣ ଲାଗୁଛି ସେଠି ଯେ କାଳେ ମୋ ସ୍ୱାମୀ ମରିଯିବ କି କାଳେ ମୋ ପିଲାର କ'ଣ ହେଇଯିବ କି କହିଲେ ଟିକେ ସେ କଥା। ଫିଡ଼ବ୍ୟାକ୍ ତ ମୁଁ ଆଜି ଦେଇନି, କାଲି ଦେଇଥିଲି, କିନ୍ତୁ କାଲି ଲେଖିନି ଏତେ ଯେ ମୁଁ ମୋର ପୋଲିସ ଭାଇମାନଙ୍କ ପ୍ରତି ମୁଁ ଏତେ ଯେ ଉପକୃତ, ଯାହା ହଉ ଯେ ସେମାନେ ସୁରକ୍ଷିତ ଭାବେ ଲୋକମାନଙ୍କୁ ନ ଖାଇ ନ ପିଇ ଛିଡ଼ା ହେଇକି ବହୁତ କରିଛନ୍ତି କାମ, ମାନେ ସମସ୍ତେ ଯାହାକୁ ବି ପଚାରିଲେ କେହି ବି ମାନେ ଶୃଙ୍ଖଳିତ ହେବେ କି ଅସୁବିଧା ଯେଉଁଠି ଲାଇନ୍ ହେଉଛି କହିଦେଲେ ସେମାନେ କରିକି ନେଇଯାଉଛନ୍ତି, ସମସ୍ତେ ସେମାନେ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତା ପର ଭିତରେ ଆମେ ଯଦି ଭକ୍ତ ହେଇକି ଆମେ ନିଜେମାନେ ହିଁ ଅସୁରକ୍ଷିତ ହେଇକି ଅନ୍ୟମାନଙ୍କୁ ଅସୁରକ୍ଷିତ କରୁଛେ।